ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ତଥା ସାରା ରାଜ୍ୟର ଆରାଧ୍ୟ ବଳଦେବଜୀଉ ରଙ୍ଗ ଖେଳିବା ପରେ ଜିଲ୍ଲାରେ ରଙ୍ଗ ପର୍ବ ହୋଲି ପାଳନ କରାଯାଏ। ଏଭଳି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଦୋଳ ପୂର୍ଣ୍ଣିମା ଯିବାର ଚାରିଦିନ ପରେ ବଳଦେବଜୀଉଙ୍କ ରଥଦଣ୍ଡରେ ଛାମ ମେଳଣ ଅନୁଷ୍ଠିତ ହୋଇଥାଏ। ଏହି ମେଳଣର ମୁଖ୍ୟ ପ୍ରଭୁ ଲକ୍ଷ୍ମଣଜୀଉ ଓ ରାମଜୀଉ ପରସ୍ପର ବଳଦେବଜୀଉଙ୍କ ସାମ୍ନାରେ ବସିବା ପରେ ଏହି ମେଳଣ ଆରମ୍ଭ ହୋଇଥିବାରୁ ଏହାକୁ ଛାମ ମେଳଣ ମଧ୍ୟ କୁହାଯାଇଥାଏ। ଏହି ମେଳଣରେ ପାଖାପାଖି 40 ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥାନ୍ତି। ମେଳଣର ମୁଖ୍ୟ ଆକର୍ଷଣ କୁଶିଆ ପାଳ ବାଡ଼ିଆପାଟଣାର ପୂଜା ପାଉଥିବା ପ୍ରଭୁ ଲକ୍ଷ୍ମଣଜୀଉ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ପୁରୁଣା ମଟର ଷ୍ଟାଣ୍ଡରେ ହେଉଥିବା ମେଳଣରେ ଯୋଗ ଦେଇ ପ୍ରାତଃ ସମୟରୁ ବଳଦେବଜୀଉଙ୍କର ଛାମ ମେଳଣରେ ପହଞ୍ଚିଥାନ୍ତି। କରୋନା ଭାଇରସ୍ ହେଉଛି କିଭଳି ଆପଣଙ୍କର ହୋଲି ଲୋକମାନଙ୍କ ଭିତରେ ଉତ୍ସାହ ଫଳିଯାଇଛି। ପ୍ରାୟତଃ ଲୋକ ଭୟରେ ଏତେ ହୋଲି ଖେଳୁନାହାନ୍ତି, ତେଣୁକରି ଏ ବର୍ଷ ଆମେ ପ୍ରାୟ ହଳଦୀ ଗୁଣ୍ଡରେ ହୋଲି ଖେଳିବା ପାଇଁ ବ୍ୟବସ୍ଥା କରିଛୁ। ସମସ୍ତେ ଆମର ହଳଦୀ ଗୁଣ୍ଡ ଖେଳୁଛନ୍ତି, ଭୟଭୀତ ନାହାନ୍ତି। ତଥାପି ଏ ବର୍ଷ କମିଯାଇଛି, ବହୁତ ଲୋକମାନଙ୍କ ଭିତରେ ଭୟ କମିଯାଇଛି ହୋଲିର ମଜାଟା। ଏହି ପରମ୍ପରା ମରହଟା ଶାସନ କାଳରୁ ଚାଲିଆସୁଥିବା ଇତିହାସ କହେ। ଲକ୍ଷ୍ମଣଜୀଉ ଓ ରାମଜୀଉ ଉଭୟ ବଳଦେବଜୀଉଙ୍କ ପାଖରେ ରଙ୍ଗ ଲାଗି କରିବା ପରେ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଥାଏ ରଙ୍ଗ ଖେଳ। ବିଶ୍ୱ ସମୁଦାୟ ଗୋଟିଏ ଦିନରେ ରଙ୍ଗର ପର୍ବ ହୋଲି ପାଳନ କରୁଥିବ ବେଳେ ଏକ ନିଆରା ରଙ୍ଗର ଦିନ ହୋଲି ପାଇଁ ଉତ୍ସବ ମୁଖର ଥାନ୍ତି ଆବଳ ବୃଦ୍ଧ ବନିତା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଖେଳିଥାନ୍ତି ରଙ୍ଗ। ଚଳିତ ବର୍ଷ ମହାମାରୀ କରୋନାର ଭୟ କିଛିକାଂଶରେ ଏ ପଞ୍ଚୁଦୋଳକୁ ପ୍ରଭାବିତ କରିଥିଲେ ମଧ୍ୟ ଏ ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ାର ଗାଁଠୁ ସହର। ସହରର ତିନିମୁହାଣୀ ବଜାର କମିଟି ପକ୍ଷରୁ ଖେଳାଯାଇଥିଲା ନିଆରା ହୋଲି। ହଳଦୀ ଗୁଣ୍ଡ, ଚାଉଳ ଚୁନା, ଜଲେପି ରଙ୍ଗ ସମେତ ନୀଳ ରଙ୍ଗକୁ ବ୍ୟବହାର କରି ପାରମ୍ପରିକ ସଙ୍ଗୀତ ଓ ହୋଲି ଗୀତରେ ଝୁମି ଉଠି ରଙ୍ଗ ଖେଳର ମଜା ନେଇଛନ୍ତି କମିଟି ଓ ରାମ ମନ୍ଦିରର କର୍ମକର୍ତ୍ତା। ଏଥିସହିତ ସ୍ୱଦେଶୀ ରଙ୍ଗ ଉପରେ ସଚେତନତା କରିବା ସହିତ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ସମ୍ବନ୍ଧରେ ବାର୍ତ୍ତା ବାଣ୍ଟିଛନ୍ତି ଏଠାକାର ଯୁବବର୍ଗ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।